କୁମାର ବେହେରା, ଆଡ଼ଭୋକେଟ୍। ଏ ଆଜିକାଲି ପାରାଦ୍ୱୀପ ଅଞ୍ଚଳରେ ଲୋକ ସଂଖ୍ୟା ଦ୍ରୁତ ହାର ବୃଦ୍ଧି ପାଇବାରୁ ପ୍ରତିଦିନ ରାସ୍ତା ଉପରେ ଦୁର୍ଘଟଣା ଘଟୁଛି, ଅନେକ ଜୀବନ ହାନି ହେଉଛି, ଅନେକ ଲୋକ ମଧ୍ୟ ପଙ୍ଗୁ ହେଉଛନ୍ତି ଏବଂ ଯେଉଁମାନେ ଗାଡ଼ି ଚଳାଉଛନ୍ତି, ସେମାନେ ସଚେତନ ହେବା ଆବଶ୍ୟକତା ରହିଛି। ଟ୍ରାଫିକ୍ ନିୟମ ମାନିବା ଆବଶ୍ୟକତା ରହିଛି। ମୁଖ୍ୟତଃ ନିଶା ନିବାରଣ ସପ୍ତାହ ଯେଉଁ ପାଳନ କରାଯାଉଛି, ତାକୁ ପାଳନ କରନ୍ତୁ। ନିଶା ସେବନ କରି ଗାଡ଼ି ଚଳାନ୍ତୁ ନାହିଁ, ମୋବାଇଲ ବ୍ୟବହାର କରନ୍ତୁ ନାହିଁ, ଗାଡ଼ି ଚଳାଇଲା ବେଳେ ହେଲମେଟ୍ ବ୍ୟବହାର କରନ୍ତୁ। ଯେଉଁମାନେ ଚାରି ଚକିଆ ଗାଡ଼ି ଚଳାଉଛନ୍ତି, ସେମାନେ ସିଟ୍ ବେଲ୍ଟ ପିନ୍ଧନ୍ତୁ ଏବଂ ଏହାଦ୍ୱାରା ଅନେକ ଜୀବନ ରକ୍ଷା କରାଯାଇପାରିବ। ଦେଖାଯାଉଛି, ଦୈନନ୍ଦିନ ଜୀବନରେ ଏଭଳି ଘଟଣା ଘଟୁଛି। ଅନେକଙ୍କ ପରିବାର ଉଚ୍ଛନ୍ନ ହୋଇଯାଉଛି, ସେମାନଙ୍କର ଜୀବନ ଜୀବିକା ଦୁର୍ବିଷହ ହୋଇପଡ଼ୁଛି। ତେଣୁ ସମସ୍ତଙ୍କୁ ଅନୁରୋଧ ଏବଂ ଯେତେ ପଞ୍ଚାୟତ ଅଛି, ସମସ୍ତଙ୍କୁ ଅନୁରୋଧ କରୁଛି, ସମସ୍ତେ ଆଗରେ ସଚେତନତା ହୁଅନ୍ତୁ, ଜୀବନ ରକ୍ଷା କରନ୍ତୁ। ପାରାଦୀପଗଡ଼ ପଞ୍ଚାୟତ ସମସ୍ତ ଅନ୍ତେବାସୀଙ୍କୁ ଅନୁରୋଧ କରୁଛି, ସମସ୍ତେ ଟ୍ରାଫିକ୍ ନିୟମ ପାଳନ କରନ୍ତୁ ଏବଂ ହେଲମେଟ୍ ପିନ୍ଧନ୍ତୁ ଏବଂ ନିଶା ଠାରୁ ଦୂରେଇ ରହି ଗାଡ଼ି ଚଳାନ୍ତୁ। ଏହାଦ୍ୱାରା ସମସ୍ତେ ଶାନ୍ତିରେ ରହିବେ, ଖୁସିରେ ରହିବେ, ସମସ୍ତ ଜୀବନ ସୁଖମୟ ହୋଇପାରିବ।